ଧାଡ଼ିକୁ ଧାଡ଼ି ଲଗାଯାଇଛି ବାଇଗଣ। ଗ୍ରହଣ କରାଯାଇଛି ମଲ୍ଚିଂ ପଦ୍ଧତି। ପଲିଥିନ୍ ଆଚ୍ଛାଦନ କରାଯାଇ ରୋପିତ ହୋଇଛି ଚାରା। ଏଭଳି ଉପାୟରେ ଚାଷ କଲେ ଜଳସେଚନ ଖର୍ଚ୍ଚ କମ୍ ହେବା ସହିତ ଗଛ ମୂଳରେ ବଜାୟ ରହିପାରିବ ଆର୍ଦ୍ରତା। କେନ୍ଦୁଝର ସଦର ବ୍ଲକ ରାଇସୁଆଁ ଗାଁର ପ୍ରଦୀପ ସେଠୀ ଏଭଳି ଉପାୟରେ ଚାଷ କରି ବେଶ ଦୁଇ ପଇସା ରୋଜଗାର କରିବା ସହିତ ଅନ୍ୟ ଦଶ ଜଣଙ୍କୁ ଯୋଗାଇ ଦେଇଛନ୍ତି ଜୀବିକା। ପେଶାରେ ସେ ଜଣେ ସରକାରୀ ଚାକିରିଆ ହେଲେ ହେଁ ନିଶା ତାଙ୍କର ପାଲଟିଛି ଚାଷ। ନିଜର ଦଶ ଏକର ଜମିରେ ବିଭିନ୍ନ ପ୍ରକାରର ପନିପରିବା ଚାଷଠୁ ସେ ବାର୍ଷିକ ଲକ୍ଷାଧିକ ଟଙ୍କା ଆୟ କରିଥାନ୍ତି। ପ୍ରଦୀପ କହନ୍ତି, ମୁଁ ପିଲାଟି ଦିନରୁ ବାପାଙ୍କୁ ଚାଷରେ ସହଯୋଗ କରିଆସିଛି। ଏବେ ସକାଳ ଓ ସଞ୍ଜରେ ଚାଷର ଦାୟିତ୍ୱ ବୁଝୁଛି। ଦିନକୁ 250 ଟଙ୍କା ମଜୁରୀ ଓ ଗୋଟିଏ ଓଳି ଖାଦ୍ୟ ଦେଇ 10-12 ଜଣ ଶ୍ରମିକଙ୍କୁ କାମ ଯୋଗାଇ ଦେଇଛି। ଚାଷ ମୋ ବାପାଙ୍କ ଦ୍ୱାରା ଇନ୍ସପାୟାର୍ଡ ହେଲି। ଆଗରେ ଆମେ ବାପାଙ୍କ ସହିତ ଜମିକୁ ଆସିକରି ମୁଁ ତାଙ୍କୁ ଆସିଷ୍ଟ କରୁଥିଲି ଏବଂ ଚାଷ କରୁଥିଲୁ, କିନ୍ତୁ ସେତେବେଳେ ଆମେ ଗ୍ରେନ୍ସ କରୁଥିଲୁ, ଏବେ ଗ୍ରେନ୍ସ ସହିତ ପନିପରିବା ମିଶାଇକରି କରୁଛୁ। ଆଉ ବାପା ଚାଲିଯିବା ପରେ ମୁଁ ପୁରା ଆମ ପରିବାରର ଚାଷ ଦାୟିତ୍ୱ ତୁଲାଉଛି। ଆଉ ବର୍ଷକୁ ମୁଁ 10-12 ଏକର ଜମିରେ ବାଇଗଣ, ବିଲାତି, ଫୁଲକୋବି, ବନ୍ଧାକୋବି, ଭେଣ୍ଡି, ପନିପରିବା କରିବା ସହିତ ଗ୍ରେନ୍ସ ବି କରୁଛି। ଆଉ ଆଉ ମୋ ପାଖରେ ପାଖାପାଖି 10-12 ଜଣ ଲୋକ ରେଗୁଲାର କାମ କରନ୍ତି। ତାଙ୍କୁ ମୁଁ 250 ଟଙ୍କା ପର୍ ଡେ ମଜୁରୀ ଦିଏ, ତା ସହିତ ଗୋଟିଏ ବକ୍ତ ଆମେ ଖାଇବାକୁ ଦେଉ। ଗଛରେ ବୋଝେଇ ହୋଇଛି ବିଲାତି, ଅମଳ ପରେ ଟ୍ରେ ଗୁଡ଼ିକରେ ବଜାରକୁ ପଠାଯିବା ପାଇଁ ରଖାଯାଇଛି। ନିୟୋଜିତ ଶ୍ରମିକମାନେ କ୍ଷେତରୁ ବୁଲି ବୁଲି ଭେଣ୍ଡି ତୋଳୁଛନ୍ତି। ବାଇଗଣ କ୍ଷେତରେ ସିଞ୍ଚା ଯାଉଛି କୀଟନାଶକ। 2 ଏକର ଚାଷ ଜମିରେ ବିଲାତି ଲଗାଯାଇଥିବା ବେଳେ 1 ଏକର ଜମିରେ ଲାଗିଛି ବାଇଗଣ। ବାଇଗଣ, ବିଲାତି, ଭେଣ୍ଡି, ଧନିଆ ଆଉ କାକୁଡ଼ିରୁ ବାର୍ଷିକ 4 ଲକ୍ଷ ଟଙ୍କାରୁ ଅଧିକ ଆୟ ହେଉଛି। ଚାରା ରୋପଣ ଠାରୁ ସାରା ପ୍ରୟୋଗ, ଜଳସେଚନ, କୁଡ଼ା ଖୋସା, ଅମଳ ଆଦି କାମ ପାଇଁ ନିୟୋଜିତ ହୋଇଛନ୍ତି 10ରୁ ଅଧିକ ଶ୍ରମିକ। ଏଠାରେ କାମ କରି ପରିବାର ପ୍ରତିପୋଷଣ କରିପାରୁଥିବା କହିଛନ୍ତି ଟିକରପଡ଼ା ଗାଁର କୃଷି ଶ୍ରମିକ ହୃଷିକେଶ ଚନ୍ଦ୍ରମଣି ଓ ନନ୍ଦ ବେହେରା। ପ୍ରଥମରୁ କୁଡ଼ା ଖୋସା ସମୟରୁ ଗୋଟେ ପଲିଥିନ ମାନେ ଘୋଡ଼େଇକି ବାଇଗଣ ଚାରା ଲଗାଲଗି କରିକି ମଲ୍ଚିଂ କରିକି ବାଇଗଣ ସବୁ ଟ୍ରେ ଚାରା ନେଇକି ଲଗାଲଗି କରିକି ସ୍ପ୍ରେ କରିବା, ଔଷଧ ମାରିବା ପର୍ଯ୍ୟନ୍ତ, ଫଳ ଆଦାୟ କରିବା ପର୍ଯ୍ୟନ୍ତ କାମରେ ଅଛୁ ଆଉ। ଆଉ ଯେଉଁଦିନ ପଇସା ପତ୍ର ନୁହେଁ ବି ସେମାନେ ଆମକୁ କିଛି ଆଡ଼ଭାନ୍ସ ବି ଦିଅନ୍ତି। କାମ ଏଇନା ବାଇଗଣରେ ଲାଗିଛୁ, ତାପରେ ଆମେ ଧାନ ଚାଷ କରିବୁ ଆଉ। ହଁ, ସେତିକି 250 ନଖା ଦେଉଛନ୍ତି, ଖାଇକି ପିଇକିରି ଆଉ ଫିଗାର ପେଟ ପୋଷୁଛୁ, ଛୁଆପିଲା ଖାଉଛୁ। ଚାଷରୁ ଯୁବପିଢ଼ି ମୁହଁ ଫେରାଇ ନେଇଥିବା ବେଳେ ଏହାକୁ ଜୀବିକାର ବାଟ ଭାବେ ପ୍ରମାଣିତ କରିଛନ୍ତି ଖଣି ଖାଦାନ ଘେରା କେନ୍ଦୁଝରର ସରକାରୀ କର୍ମଚାରୀ ପ୍ରଦୀପ। କେନ୍ଦୁଝରରୁ ମାଷ୍ଟର ସରିନାମଙ୍କ ରିପୋର୍ଟ, ଅର୍କସ ନ୍ୟୁଜ୍।